ପ୍ରଧାନମନ୍ତ୍ରୀ ପାଳିଲେ ଏମିତି ନିଆରା ରକ୍ଷାବନ୍ଧନ ଉତ୍ସବ। ପିଏମ୍ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପିଲାମାନେ ମୋଦିଙ୍କୁ ପିନ୍ଧାଇଲେ ରାକ୍ଷୀ। ଏହାକୁ ସ୍ୱତନ୍ତ୍ର ରକ୍ଷାବନ୍ଧନ ଉତ୍ସବ ବୋଲି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ରକ୍ଷାବନ୍ଧନ ଉତ୍ସବ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। 11 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା, ସାରା ଦେଶ ପାଳନ କରୁଛି ଭାଇ ଭଉଣୀ ଭିତରେ ଥିବା ପବିତ୍ର ରକ୍ଷାବନ୍ଧନର ପର୍ବ। ଦେଶର ବଡ଼ ବଡ଼ ରାଜନେତା, ଅଭିନେତା, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ରକ୍ଷାବନ୍ଧନ ଉତ୍ସବରେ ସାମିଲ। ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛିଟା ନିଆରା ଢଙ୍ଗରେ ପାଳନ କରିଛନ୍ତି ଉତ୍ସବ। ପିଏମ୍ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ପିଅନ, ଚପରାସୀ, ସଫେଇ କର୍ମଚାରୀ, ମାଳି, ଡ୍ରାଇଭର ଓ ଅନ୍ୟ ସହାୟକଙ୍କ ଝିଅମାନେ ସକାଳୁ ହାତରେ ରାକ୍ଷୀ ଧରି ପହଞ୍ଚିଥିଲେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଖରେ। ପିଲାଙ୍କ ମନରେ ଥିଲା ଉତ୍ସାହ ଓ ଆନନ୍ଦ। ଜଣ ଜଣ କରି ପ୍ରଧାନମନ୍ତ୍ରୀଙ୍କ ହାତରେ ବାନ୍ଧି ଦେଇଥିଲେ ସ୍ନେହର ଡୋରି ରାକ୍ଷୀ। ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ଗୋଟି ଗୋଟି କରି ସମସ୍ତଙ୍କର ନାଁ ଓ ପାଠପଢ଼ା ବାବଦରେ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ବେଶ୍ ଖୁସି ଥିଲେ ପିଲାମାନେ। ରାକ୍ଷୀ ବାନ୍ଧିବା ପରେ ପିଲାମାନଙ୍କ ସହ ବସି କିଛି ସମୟ କଥାବାର୍ତ୍ତାରେ ବିତାଇଥିଲେ ପ୍ରଧାନମନ୍ତ୍ରୀ। ଏହାକୁ ଏକ ସ୍ୱତନ୍ତ୍ର ରକ୍ଷାବନ୍ଧନ ଉତ୍ସବ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ରକ୍ଷାବନ୍ଧନ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ବାସଭବନ କାର୍ଯ୍ୟାଳୟରେ ପ୍ରାୟ 300 କର୍ମଚାରୀ ସରକାରୀ କାର୍ଯ୍ୟ କରିବାକୁ ନିୟୋଜିତ ରହିଥାନ୍ତି। ବଡ଼ ଅଧିକାରୀଙ୍କୁ ଛାଡ଼ି 25 ଜଣ ବ୍ୟକ୍ତିଗତ ଷ୍ଟାଫ୍ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଭିନ୍ନ ସିଫ୍ଟରେ କାର୍ଯ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।